ପ୍ରୋଜେକ୍ଟ ନାଁରେ କୋଟି କୋଟି ଟଙ୍କା ଚଳୁ, ବିନା ଟେଣ୍ଡରରେ କୋଟି କୋଟି ଟଙ୍କା ହରି ଲୁଟ୍। ନିମ୍ନମାନର କାମ କରି ଫେରାର ଠିକାଦାର, ମାସେ ବି ତିଷ୍ଠିଲାନି ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍। ସିଏମ୍ସିରେ ଷ୍ଟ୍ରିଟ୍ ଲାଇଟ୍ ନାଁରେ କୋଟି କୋଟି ଟଙ୍କା ଚଳୁ, ବିନା ଟେଣ୍ଡରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ କଟକ ସହରର ବିଭିନ୍ନ ସ୍ଥାନରେ ଲଗାଯାଇଥିଲା ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍। ନିମ୍ନମାନର କାମ କରି କୋଟି କୋଟି ଟଙ୍କା ନେଇ ଫେରାର ଠିକାଦାର, ମାସେ ବି ତିଷ୍ଠିଲାନି ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍। ଏ ହେଉଛି ନରାଜ ଦେଇକି ସିଡିଏ ପର୍ଯ୍ୟନ୍ତ ଅର୍ଥାତ୍ ଜୁଡିସିଆଲ ଏକାଡେମୀ ଛକ ପର୍ଯ୍ୟନ୍ତ ଯାଇଥିବା ରିଙ୍ଗ ରୋଡ୍ର ରାସ୍ତା ଷ୍ଟ୍ରିଟ୍ ଲାଇଟ୍ର ଯୋଉ ବ୍ୟବସ୍ଥା କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲା, ହେଲେ ସେ ପଇସା ଏବେ ଗଲା କୁଆଡ଼େ? କାହିଁକି ଏପରି ଭାବରେ ନିମ୍ନମାନର କାମ କରାଗଲା ଯାହାଦ୍ୱାରା କି ଅଧା ଷ୍ଟ୍ରିଟ୍ ଲାଇଟ୍ କିଛି ରାସ୍ତାରେ ଜଳୁଛି ତ ଆଉ କିଛି ଜାଗାରେ ବନ୍ଦ ହୋଇକି ପଡ଼ିଛି। କଟକ ମହାନଗର ନିଗମର ନିଘା ପଡ଼ୁନି, କାହିଁକି ଏପରି ଭାବରେ ଅବ୍ୟବସ୍ଥା ହୋଇ ପଡ଼ିଛି, ଏପରି ଭାବରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇକି ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍। ମାତ୍ର 2-3 ମାସ ଭିତରେ ସବୁ ଲାଇଟ୍ ଦେଖିବେ ଖରାପ ହେଇଯାଉଛି, କ୍ୱାଲିଟି ଭିତରେ କ'ଣ ଦେଖିବା, କ'ଣ ଇଏ କରିବା? କେବଳ ପିସି ଖାଇକିରି ଜଣାପଡ଼ୁଛି ଯେମିତି କୋଟି କୋଟି ଟଙ୍କା ସାଙ୍କ୍ସନ୍ କରିକି କଣ୍ଟ୍ରାକ୍ଟର ମାନେ ନେଇ ପଳାଉଛନ୍ତି, ଲୋକମାନଙ୍କର ଟ୍ୟାକ୍ସ ପଇସା ହରିଲୁଟ୍ରେ ଯାଉଛି, ଯାହାକୁ ସେଇ ଅନ୍ଧାରରେ ଲୋକ ରହିବାକୁ ପଡ଼ୁଛନ୍ତି, ସେଇ ହଇରାଣ ହରକତ ହେଉଛନ୍ତି। ଲାଇଟ୍ ଲାଗିବା ସହିତ ପୋଲ ଦେହରେ ବି ଲିଚୁ ଲାଇଟ୍ ଲାଗୁଛି, ମାନେ କେତେ ଟଙ୍କା ସାଙ୍କ୍ସନ୍ ହେଉଛି, ଅନେଶ୍ୱସ ଲୋକଙ୍କ ପଇସା ଖର୍ଚ୍ଚ ହେଉଛି, କିଛି ଦିନ ପରେ ସେ ଲିଚୁ ଲାଇଟ୍ ତ ମେନ୍ ଲାଇଟ୍ ହିଁ ଜଳୁନି। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ କଟକ ସହରର ମଧୁସୂଦନ ସେତୁ, ଜୁଡିସିଆଲ ଏକାଡେମୀ ଛକରୁ ନରାଜ, ଜୁଡିସିଆଲ ଏକାଡେମୀ ଛକରୁ ଶିଖରପୁର ଛକ ପର୍ଯ୍ୟନ୍ତ ଯାଇଥିବା ରିଙ୍ଗ ବନ୍ଧରେ ଲଗାଯାଇଥିଲା ନିମ୍ନମାନର ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍। କଟକ ମହାନଗର ନିଗମର ଇ ଟେଣ୍ଡର ପ୍ରକ୍ରିୟାକୁ ଦଳି ଛକଟି ସେତେବେଳର କମିଶନର ଥିବା ନିଖିଲ ପବନ କଲ୍ୟାଣଙ୍କ ସମୟରେ ଏହି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା। ଇ ଟେଣ୍ଡର ନ କରି ଓଏସ୍ଆଇସି ଓ ପିଏସ୍ୟୁ ଜରିଆରେ ବିଜେଡି ନେତା, କର୍ମୀ, ସିଏମ୍ସି କମିଶନର ଓ ଉନ୍ନୟନ କମିଶନର ନିଜ ନିଜ ସହଯୋଗୀଙ୍କୁ କାମ ଟେକି ଦେଇଥିବା ଅଭିଯୋଗ ହୋଇଛି। ବିନା ଟେଣ୍ଡରରେ ପାଖାପାଖି 50 କୋଟି ଟଙ୍କାର କାମ ଟେକି ଦିଆଯାଇଛି। ତେବେ ଏନେଇ ସିଏମ୍ସି କାଉନ୍ସିଲ୍ ବୈଠକରେ ଉପସ୍ଥାପନ କରାଯାଇ ଏଥିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବିଜେପି ଓ କଂଗ୍ରେସ କର୍ପୋରେଟର। କଟକ ସିଏମ୍ସି ଗୋଟେ ଦୁର୍ନୀତିର ଗନ୍ଥାସ୍ଥଳ କହିଲେ ଚଳେ। ମଧୁସେତୁର ଲାଇଟ୍ଟି ହେଉ କିମ୍ବା ଆପଣ ଜୁଡିସିଆଲ ଏକାଡେମୀରୁ ଆପଣ ଯେଉଁ ଅଛି ବିଜୁ ପଟ୍ଟନାୟକ ପାର୍କ ଗଡ଼ା ଯାଙ୍କେ ସେ ଜାଗା ହଉ, ସେଇଟା 4 ଲେନ୍ ଥିଲା, ବର୍ତ୍ତମାନ 6 ଲେନ୍ ହେଉଛି, ଠିକ୍ ଅଛି। ଆମେ ସେତେବେଳେ ସେଇ ଲାଇଟିଂ ବ୍ୟବସ୍ଥା ପାଇଁ ଆମେ ସେତେବେଳେ ଦାବି କରୁଥିଲୁ ଯେ ଆମର ଇ ଟେଣ୍ଡର କରାଯାଉ ସିଏମ୍ସି ମାଧ୍ୟମରେ, କିନ୍ତୁ ମାତ୍ର ସେତେବେଳେ ଯେଉଁ କମିଶନର ଥିଲେ ବା ଉଚ୍ଚ ଯେଉଁ ଅଫିସର ଥିଲେ ସେମାନେ କାହା ସ୍ୱାର୍ଥ ନେଇକି ତାକୁ ଓଏସ୍ଆଇସିକି ଦେଲେ ଆମେ ବହୁତ ଆଶ୍ଚର୍ଯ୍ୟ ଭାବରେ ଅଛୁ। ଆପଣ ଦେଖନ୍ତୁ ଯେଉଁ ମଧୁସେତୁଟି ଅଛି ତାକୁ ଓଏସ୍ଆଇସିକୁ ଦେଇଦେଲେ, କିଛି ତାକୁ ଦେଲା ପରେ ତାକୁ ପଇସା ଦେଲେ ସେ କ'ଣ କାମ ହେଉଛି ଦେଖୁଛନ୍ତି, କିଛି ଦିନ ଭିତରେ ଫ୍ୟାନ୍ ଲିପୁଛି, କିଛି ଦିନ ଭିତରେ ଫ୍ୟାନ୍ ଲିପୁଛି। ବର୍ତ୍ତମାନ ସ୍ଥଳରେ କ'ଣ ଅସୁବିଧା ହେଉଛି ଆପଣ ଦେଖନ୍ତୁ, ସେ ଲାଇଟ୍ ଗୁଡ଼ା ଜଳୁନାହିଁ, 2-3 ଦିନରେ ଜଳୁନାହିଁ, ପୁରା ଲାଇଟ୍ ଅଫ୍ ହେଇଯାଉଛି। ମଧୁସେତୁ ଲାଇଟ୍ ଅଫ୍ ହେଇଯାଉଛି, ଆପଣ ଯାଆନ୍ତୁ ଜୁଡ଼ିସିଆଲ ଏକାଡେମୀ ଯେଉଁ ଅଛି ଆପଣ ଯାଆନ୍ତୁ, ସେଇଟା VVIP ଏରିଆ ଆପଣ ଦେଖନ୍ତୁ, ତାକୁ ବନ୍ଦ ହେଇଯାଉଛି। କିନ୍ତୁ ଯେତିକି ଖାଇଛନ୍ତି ଆମର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ପେଟ ଭିତରୁ ତାଙ୍କ ପେଟ ଭିତରୁ ସେ ପଇସା ଲୋକଙ୍କ ପଇସା କାଢ଼ିକି ଆଣିବେ, ଆମେ ନିଶ୍ଚିତ ଭାବରେ ଆମେ ଆଗକୁ ଯିବୁ, ଏ ଦୁର୍ନୀତିକୁ ପର୍ଦ୍ଦାଫାସ କରିବୁ। ଦେଖନ୍ତୁ ଯେତେବେଳେ ପବନ କଲ୍ୟାଣ ଟିକେର କମିଶନର ଥିଲେ ସେଇ ଟାଇମ୍ରେ ଏଇଭଳି ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟକ୍ରମକୁ ପ୍ରଶ୍ରୟ ଦିଆଯାଇଛି, ତାକୁ ନିଜେ କମିଶନର ଏହାକୁ ପ୍ରଚ୍ଛଦ ପଟେ ଏହାକୁ ସ୍ୱୀକୃତି ପ୍ରଦାନ କରିଥିଲେ। 200 କୋଟି ଟଙ୍କାର ସବୁ କାମକୁ ଯେତିକି ଗଭର୍ଣ୍ଣମେଣ୍ଟ ଏଜେନ୍ସିକୁ ବିନା ଟେଣ୍ଡରରେ ଦେଇଯାଇଥିଲେ, ଯାହାକି ଗଭର୍ଣ୍ଣମେଣ୍ଟ ଗାଇଡ୍ଲାଇନ୍କୁ ଭଙ୍ଗ କରୁଛି। କଟକ ମହାନଗର ନିଗମର ଟେଣ୍ଡର ନିୟମ ଅନୁଯାୟୀ କୌଣସି ପ୍ରକଳ୍ପ 5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେଲେ ସିଏମ୍ସି ଏନେଇ ଇ ଟେଣ୍ଡର ଡାକି କାମ ବଣ୍ଟନ କରିବ। 5 ବର୍ଷର ୱାରେଣ୍ଟି ଥିବା ଭଲ କ୍ୱାଲିଟିର ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ଭଳି ନିୟମ ରହିଛି। ସିଏମ୍ସି ନିକଟରେ ନିଜର ଇଞ୍ଜିନିୟରିଂ ଟିମ୍ ମଧ୍ୟ ଅଛନ୍ତି। ଏହା ସତ୍ତ୍ୱେ ସେତେବେଳର ସିଏମ୍ସି କମିଶନର କିପରି ଭାବେ ନିୟମ ଉଲ୍ଲଂଘନ କରି କାମ କଲେ, ଦୁର୍ନୀତିଖୋରଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ସେପଟେ ଦୁର୍ନୀତି ପ୍ରସଙ୍ଗକୁ ଏଡାଇ ଖରାପ ଲାଗିଥିବା ସୂଚନା ମିଳିଲେ ମରାମତି କରାଯିବ ବୋଲି କହିଛନ୍ତି ବର୍ତ୍ତମାନର ସିଏମ୍ସି କମିଶନର। ଯଦି ଲାଇଟ୍ ଲିଭିଲା ସାଙ୍ଗେ ସାଙ୍ଗେ ଜଳିବ, ମାନେ କଥା ହେଉ ତାକୁ କମ୍ପ୍ଲେନ୍ ଆସିଲା ମାନେ ଆମେ ତ ଏକାଠି ସାଙ୍ଗେ ଜାଣିପାରିବାନି, ଯେଉଁଠୁ କମ୍ପ୍ଲେନ୍ ଆସିଲା ସେଠି ବି ମୁଁ କରିଛି, ସାଙ୍ଗେ ସାଙ୍ଗେ ତାକୁ ଲୋକ ପଠାଇବ ଚଳେ, ଥ୍ରୁ ଆଉଟ୍ ଦି ସିଟି, ମାନେ ଖାଲି ଗୋଟେ କେଉଁ ପର୍ଟିକୁଲାର ଜାଗା ନାହିଁ। ଷ୍ଟ୍ରିଟ୍ ଲାଇଟ୍ ନାଁରେ ହୋଇଛି କୋଟି କୋଟି ଟଙ୍କା ହରି ଲୁଟ୍। ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତିରେ
ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। କଟକରୁ କ୍ୟାମେରା ପର୍ସନ ଗୌତମ ସୁବ୍ରତ ଅଞ୍ଜନଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ ଆର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।